खबर को स्वागत पल्लवी प्रथमे हेडलाइंस भुवनेश्वर सबुठारु बड़ मार्केट बंद एबे खोलिबनि मार्केट बिल्डिंग बीएमसी और पुलिस सह व्यवसाय संघर आलोचना विफल। आज आरंभ हो मैट्रिक समेटिव वन परीक्षा करोना कटकणा भितर आरंभ हो परीक्षा 3093 केन्द्र में हो प्रस्तुति। ओबीसी संरक्षण दाबी नहीं राज्य रास्तार राजनीति बलांगीर ओबीसी मोर्चा पक्ष जिलापाल दाबीपत पंचायत संरक्षण से संरक्षण को नहीं दाबी। वर्तमान संपूर्ण खबर एबे खोलिबनि भुवनेश्वर मार्केट बिल्डिंग बीएमसी और पुलिस सह व्यवसाय संघर आलोचना विफल होइछि। बैठक में कौन निष्कर्ष बाहरी ना लिखित प्रतिश्रुति न मिलवा जाए बंद निष्पत्ति व्यवसाय संघ। गतकाल स्वतः प्रभुत भाव मार्केट बिल्डिंग बंद करते व्यवसाय संघ उठा दोकानी दौरात्मापी पदक्षेप नहीं संघ। मार्केट बिल्डिंग मझे फुटपाथ रास्ता उपर ही उठा दोकानी जोर जबरदस्त व्यवसाय कर अराजकता सृष्टि कर अभोग बाइक पार्किंग को नहीं उठा दोकानी व्यवसाय संघ मध्य पाटितुंड होता। घटनास्थल में बीएमसी अधिकारी और कैपिटल थाना पुलिस पहुंची परिस्थिति को नियंत्रण करते। सूचना अनुसार मार्केट बिल्डिंग भितर दुई पार्श्वे दोकान मझे स्थान में उठा दोकानी मैंने बसुँच एक ड्रेस शोरूम आगे जड़े महिला चपल दोकान कर बसुते से ही स्थान को 300 टंकार भड़ा नहीं कहते। गत किस से ही स्थान को से अगर जन भड़े देते सप्ताह ते महिला जनक से उठा दोकानी को उठी जावाक कहते कि संप्रक्त शोरूम तक भड़ा देखा से कहते यह बद उपजिता एने से थानार द्वारस्थ होते। से हीपरी गतकाली महिला जनक निजे सेठे निज दोकान खोलते किंतु दोकान खोल को जवा समय संप्रक्त शोरूम एक स्कूटी रही है। महिला संप्रक्त शोरूम मालिक को जा घटना संपर्क में पचारिते भितरे पाटितुंड से स्कूटी को टेली फोपाड़ी देते गंडगोल उग्र रूप धारण कर उठा दोकानी व्यवसायी संघ मुहांमुही होते। खबर पाई पुलिस घटनास्थल में पहुंचा पुलिस बीएमसी किसी शुणु ना अभोग कर व्यवसाय संघ गतकाली अपराह दुईटा पर मार्केट बिल्डिंग समस्त दोकान बंद करदे। भुवनेश्वर शैलेन्द्र विश्वाल रिपोर्ट डीटी भुड़िया। सारा ओडिशा रे आरंभ होइतिबा सबमिटिव वन परीक्षा पई 500,000 रु ऊर्ध पिला परीक्षा देउतबा बेले 3349 गोटी सेंटर रे परीक्षा होछि। सारा राज्य रे आजठारु आरंभ होइछि दशम श्रेणी रो परीक्षा। सारा राज्य रे 5,71,000 रु ऊर्ध परीक्षार्थी विभिन्न स्थान रे परीक्षा दैछन्ति। भुवनेश्वर कैपिटल हाई स्कूल प्रधान शिक्षक परीक्षा करबाकु जे पदक्षेप ग्रहण करछन्ति से बाबद रे अभिभावक महल रे आनंद प्रकाश पाइछि। दुईट सिटिंग चलवाकूबा बेले परीक्षा 8 तारीख पर्यंत चलो। प्रथम सिटिंग सका 10:00 to 11:00 एवं द्वितीय सिटिंग दिन 12:00 to 2:00 पर्यंत चालू रहिब। भुवनेश्वर शैलेन्द्र विश्वाल रिपोर्ट डीटी भुड़िया। बलांगीर ओबीसी मोर्चा पक्ष राज्यपाल उद्देश्य से आगामी पंचायत निर्वाचन में ओबीसी संरक्षण दाबी कर जिलापाल दाबीपत्र प्रदान कर जिलापाल कार्यालय आगे ओबीसी पक्ष विक्षोभ प्रदर्शन कर त्रिस्तरीय पंचायत निर्वाचन में पूर्व भली ओबीसी प्रतिनिधित्व रखा से दावी कर। राज्य में 54 पछुआ वर्गर जनसंख्या गत 5 निर्वाचन में 37% संरक्षित रही है। निर्वाचन में ओबीसी वर्ग पर वैमातृक मनोभाव कारण निर्वाचन में भाग नेला द्वंद्वर परिस्थिति सृष्टि होती। यह परिस्थिति में अन्य राज्य और केन्द्र सरकार सर्वोच्च न्यायालय द्वारस्थ होता बेले ओडिशा सरकार उदासीनता दुर्भाग्यजनक। राज्यर अनेक अनुसूचित अंचल अंतर्भुक्त अनेक जिला एससी एसटी ओबीसी वर्ग मिसी प्राय 94 भाग होता बेले राज्यर परिस्थिति देखा राज्य सरकार बहु पूर्व उच्च न्यायालय अवगति को आणवा कथा किंतु ताहा उच्च न्यायालय निष्पत्ति आल देखा ओबीसी वर्ग को वंचित करने उद्यम कर बहु विलंबरे गठित ओबीसी कमिशन काम कर तार परिणाम गोटे वर्ग भोगवा केत दूर यथार्थ। पंचायत निर्वाचन में संरक्षण मुताबक प्रतिनिधित्व सुनिश्चित करने पर निर्वाचन करवाक दावी करछन्ति ओबीसी मोर्चा जिला सभापति। समुद्र कूल में कईसर अंडार भी गणना होती ओबीसी जनगणना होनी कहीं जनगणना हुए बा गणना हुए सुरक्षा देवाई कई एम नाराज ओबीसी को शिक्षार सत्तारु एवं संपत्तिर बेदखल कर गोटे सुचिंतित षड़यंत्र षड़यंत्र विरुद्ध आज ओबीसी माने एकजुट हेले आगामी दिन में जेकोसी सरकार जेकोसी राजनैतिक दल जेकोसी व्यक्ति विशेष नेता ओबीसी विरुद्ध जीव ओबीसी विरुद्ध जीवे यह स्पष्ट आज कहीदे नो ओबीसी नो भोट। ओबीसी जदि आसबे ना ओबीसी जदि प्रति जदि प्रतारणा हम से ही लोक को से ही व्यक्ति विशेष को से ही नेता को से ही पार्टी को से ही राजनीतिक दल को
ଏବଂ ସେହି ସରକାରକୁ ଆମେ ବାତିଲ କରିବୁ। ଆପଣ ମାନେ ଜାଣିଛନ୍ ଆଜି ପ୍ରଥମ କରି ବଲାଙ୍ଗୀର ଜିଲ୍ଲାର ହେଡକ୍ୱାର୍ଟର ରେ ଓବିସି ମାନଙ୍କର ପ୍ରତିବାଦ ହଉଛି। ଏତେ ଦିନ ପର୍ଯ୍ୟନ୍ତ କାହିଁକି ନେଇ ହଉଥି ଯେହେତୁ ସଂରକ୍ଷଣ ଥିଲା ଦେଶର 52% ଲୋକ ପଛୁଆ ବର୍ଗ ଯେନ୍ ପଛୁଆ ବର୍ଗର ଭୋଟ ନେଇକିରି ସରକାର ଆଜି ମନମାନି ଶାସନ କରୁଛନ୍ ସେମାନଙ୍କର ଚକ୍ରାନ୍ତରେ ଆଜି ପଞ୍ଚାୟତରାଜ ନିର୍ବାଚନରେ ଆମକୁ ଶୂନ କରିଦେଇଛନ୍। 73rd ଏମେଣ୍ଡମେଣ୍ଟ ପରେ ପଛୁଆ ବର୍ଗକେ ସଂରକ୍ଷଣ ଦେବାର ଲାଗି ସମ୍ବିଧାନରେ ସଂଶୋଧନ ହେଇଛି ଏବଂ ଆମେ ଭୋଟ ବର୍ଜନ ତ କଥା କହୁନି। ଆମେ ଯେନ୍ ସରକାର ବା ଯେନ୍ ମାନେ ଇତାର ଚକ୍ରାନ୍ତ କରିଛନ୍ ସେ ସରକାର ମାନଙ୍କର ବିରୋଧରେ ଯିମୁ। ଯେହେତୁ 52% ଆମେ ପଛୁଆ ବର୍ଗ ହଉଛୁ, ଆମେ ଯଦି ସବୁ ଏକ ହେଇଯିମୁ ବୋଲେ ଆମେ ହିରୋ, କିନ୍ତୁ ଦେଶର ପଛୁଆ ବର୍ଗ ହିରୋ କେ ଆଜି ପଛାଡୁ ଛୁରୀ ବସିକିରି ଜିରୋ କରାଯାଇଛି। ସରକାର ମାନଙ୍କେ ବଙ୍ଗୋପସାଗରରେ ଫିକି ଦେମୁ ଆମେ। ବଲାଙ୍ଗୀରୁ ମୁନାଗୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ଷ ଆରମ୍ଭରୁ ଭାରତୀୟ ଯବାନଙ୍କୁ ବଡ଼ ଧରଣର ସଫଳତା। ପୁଲୱାମାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ ଟଳିଛନ୍ତି 3 ଆତଙ୍କବାଦୀ। ଏହା ପୂର୍ବରୁ କୁଲଗାମରେ ସେନା ଗୁଳିରେ 2 ଆତଙ୍କୀ ନିପାତ ହୋଇଛନ୍ତି। ଉଭୟ ସ୍ଥାନୀୟ ଆତଙ୍କବାଦୀ ଲକ୍ଷ୍ୟରେ ତୋଏବାର ସଦସ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ସେମାନଙ୍କ ନାମ ବିଷୟରେ ସୂଚନା ଉପଲବ୍ଧ ନାହିଁ। ଏହା ପୂର୍ବରୁ ବୁଧବାର ଦିନ କୁଲଗାମର ମିରହାମାରେ ପାକିସ୍ତାନୀ ଜୈସ୍ କମାଣ୍ଡରଙ୍କ ସମେତ 3 ଆତଙ୍କବାଦୀ ନିହତ ହୋଇଥିଲେ। ପୋଲିସର ସୂଚନା ଅନୁସାରେ ମଙ୍ଗଳବାର ଦିନ ଏହି ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୁରକ୍ଷା ବାହିନୀ ସୂଚନା ପାଇଥିଲେ। ଏହାପରେ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ କର୍ଡନ୍ କରି ସକାଳେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଏହି ସମୟରେ ଘରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀ ଦ୍ୱାରା ପ୍ରତିଶୋଧ ନେବାକୁ 2 ଆତଙ୍କବାଦ ନିହତ ହୋଇଥିଲେ। ମୃତଦେହରୁ ଏକ AK-47 ଏବଂ ପିସ୍ତଲ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ବିଜୟୀ ହେବାକୁ ବ୍ଲୁ ପ୍ରିଣ୍ଟ। ଚୀନକୁ ସର୍ବଶକ୍ତିମାନ ରାଷ୍ଟ୍ରରେ ପରିଣତ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆହ୍ୱାନ। LT ଫୋର୍ସ ଗଠନ ଲାଗି ଦେଇଛନ୍ତି ନିର୍ଦ୍ଦେଶ। ଯେକୌଣସି ଯୁଦ୍ଧ ଲଢ଼ିବା ଓ ଜିତିବା ଲାଗି ସୈନ୍ୟ ବାହିନୀକୁ ପ୍ରସ୍ତୁତ କରିବା ଲାଗି ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚୀନର ରାଷ୍ଟ୍ରପତି ତଥା ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଭାବେ ଜିନପିଙ୍ଗଙ୍କ ଏହି ନିର୍ଦ୍ଦେଶ ବିଭିନ୍ନ ସମ୍ଭାବନା ପ୍ରତିପାଦିତ କରୁଛି। ନୂଆ ବର୍ଷରୁ ଦେଶର ସୀମା ଆଇନ କାର୍ଯ୍ୟକାରୀ କରିଥିବା ଜିନପିଙ୍ଗ ପ୍ରତିରକ୍ଷା ବିଭାଗକୁ ଅଧିକ ଆଧୁନିକରଣ କରିବା ସହ ଏହାକୁ ଅଧିକ ଶକ୍ତିଶାଳୀ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। 20 ଲକ୍ଷ ସୈନ୍ୟ ବିଶିଷ୍ଟ ଚୀନର ସାମରିକ କ୍ଷମତାକୁ ବିଶ୍ୱରେ ନମ୍ବର 1 କରିବା ଲାଗି ସେ ଚାହିଁଛନ୍ତି। ଅତ୍ୟାଧୁନିକ ପ୍ରଯୁକ୍ତି ଓ ଯୁଦ୍ଧ କୌଶଳ ଯେକୌଣସି ବିପଦର ମୁକାବିଲା ଲାଗି ସେ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ଜିତିବା ଲାଗି ସୈନ୍ୟମାନେ ଯେପରି ସମସ୍ତ ପ୍ରକାର ନୈତିକତା ହାସଲ କରିବେ, ସେମାନଙ୍କୁ ଯେପରି ସମସ୍ତ କ୍ଷେତ୍ରରେ ଉଚିତ ପ୍ରଶିକ୍ଷଣ ଦିଆଯାଇପାରିବ, ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦିଆଯିବ, ସେ ଦିଗରେ ପ୍ରସ୍ତୁତ ହେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଏକ LT ଫୋର୍ସ ଗଠନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିନପିଙ୍ଗ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ସେପଟେ କଟକ ବୋର୍ଡ ସ୍କୁଲ ସମେତ ସହରର ବିଭିନ୍ନ କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ସ୍କୁଲ ଗେଟ୍ ଖୋଲାଯାଇଥିଲା ପରେ ପରୀକ୍ଷାର୍ଥୀମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ସରକାରଙ୍କ କୋଭିଡ୍ ନିୟମ ଅନୁଯାୟୀ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଟେମ୍ପରେଚର ମପାଯାଇ ମାସ୍କ ଏବଂ ସାନିଟାଇଜର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଡମିଟ୍ କାର୍ଡକୁ କଡ଼ାକଡ଼ି ଯାଞ୍ଚ କରାଯାଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ ପରୀକ୍ଷାର୍ଥୀ। 10ଟାରେ ପରୀକ୍ଷା ପ୍ରଶ୍ନପତ୍ର ଦିଆଯାଇ ପରୀକ୍ଷା ଆରମ୍ଭ ହୋଇଥିଲା। ଆଜି ପ୍ରଥମ ଦିନରେ ଗଣିତ ଏବଂ ମାତୃଭାଷା ବିଷୟ ଥିବାରୁ ଭଲ କରିବେ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ପୂର୍ବରୁ ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି ବୋଲି ପରୀକ୍ଷାର୍ଥୀ, ସ୍କୁଲ ଶିକ୍ଷକ ଏବଂ ଅଭିଭାବକମାନେ କହିଛନ୍ତି। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବାକୁ ଥିବାବେଳେ ପ୍ରଥମ 3 ଦିନ ଥିଓରି ପରୀକ୍ଷା 2 ସିଟିଂରେ ହେବ ଏବଂ ଶେଷ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ 3,093 କେନ୍ଦ୍ର କରାଯାଇଥିବା ବେଳେ 311 ନୋଡାଲ ସେଣ୍ଟରରେ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚାଯାଇଥିଲା। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି ଏବଂ ପ୍ରତିଦିନ ମଧ୍ୟ ଏହା କରାଯିବ। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଟି ଶ୍ରେଣୀରେ ଅତି ବେଶୀରେ 24 ପରୀକ୍ଷାର୍ଥୀ ବସିପାରିବେ। କପି ରୋକିବା ପାଇଁ ମୋଟ 72 ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ 40 ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଏହା ବ୍ୟତୀତ ନିଜ ନିଜ ଜିଲ୍ଲାରେ ଏଥିପାଇଁ ସୁବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁଡ଼ିକ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ଘଣ୍ଟା ଗୋଟେ ପ୍ରଥମ ସିଟିଂ, ତାପରେ ଘଣ୍ଟାଏ ଗ୍ୟାପ୍ ଦେଇକି ଦ୍ୱିତୀୟ ସିଟିଂ ହେବ। ଯଥାଶୀଘ୍ର ପରୀକ୍ଷା ସରିଯିବ। ପରୀକ୍ଷା ସେଣ୍ଟରରେ କୌଣସି ପ୍ରକାର ଗ୍ୟାଦରିଂ ବା ଇଏ ସେସବୁକୁ ଆଭଏଡ଼ କରିବା ପାଇଁ ବିସ୍ତୃତ ଭାବରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଶା କରୁଛୁ କିଛି ଅସୁବିଧା ହେବ ନାହିଁ। ପରୀକ୍ଷା ଆମର ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଲିଫ୍ଟ କରିବୁ ନୋଡାଲ ସେଣ୍ଟରରୁ। ଆନ୍ସର ପେପର ସବୁ ଆମେ ଲିଫ୍ଟ କରିବୁ, ଲିଫ୍ଟ କରିକି ବନ୍ଦୋବସ୍ତ, ତାପରେ ଡେଟ୍ ଫିକ୍ସ କରିବୁ କେବେ ଦେଖା। ମୁଁ ଯେତେ ଦିନ ମୋର ଇଏ ଅଛି, ବୋର୍ଡ଼ ସବୁବେଳେ ନିର୍ଭୁଲ ଭାବରେ କରିଆସୁଛି। ଯେଉଁମାନେ ଆସନ୍ତି ସେଠି ଧାରଣା ଦିଅନ୍ତି ବା ଇଏ କରନ୍ତି, ସେମାନେ ପରେ ବୁଝିପାରନ୍ତି ଯେ ତାଙ୍କର ବେସିସ୍ କିଛି ନାହିଁ, ସେ ଯେଉଁ ତାଙ୍କର ଅବଜେକ୍ସନର କୌଣସି ବେସିସ୍ ନାହିଁ।
ଏବଂ ହାଇସ୍କୁଲ ଏବଂ ମଧ୍ୟମା ଏକା ସମୟରେ ହେବ। ସବୁ ମଧ୍ୟମା ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟରରେ ଆମେ କରିଛୁ ଏବଂ ଟୋଟାଲ ଆମର ସେଣ୍ଟର ଏକ୍ଜାମିନେସନ ସେଣ୍ଟର ହେଲା 3093 ସେଣ୍ଟର ଏବଂ 576,000 ପିଲା ପରୀକ୍ଷା ଦେଉଛନ୍ତି। 311 ନୋଡାଲ ସେଣ୍ଟରରେ ଆମେ କୋଶ୍ଚିନ୍ ଆମର ଯେଉଁ କନଫିଡେନ୍ସିଆଲ ମେଟେରିଆଲ ଆମେ ରଖିସାରିଲୁଣି। ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି ଆମର କନଫିଡେନ୍ସିଆଲ ମେଟେରିଆଲ ନୋଡାଲ ସେଣ୍ଟର। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଥଣ୍ଡା ଚାପିତ ବାଦାମ ତେଲ ନିଷ୍କାସନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ହେସା ପକ୍ଷରୁ ବାଦାମ ତେଲ ପ୍ରସ୍ତୁତି ମେସିନ୍କୁ ଏହି ଗ୍ରୁପ୍କୁ ପ୍ରଦାନ କରାଯାଇଥିଲା। ଗୋଳକୁଣ୍ଡ ସରପଞ୍ଚ ଶରତ ଜେନାଙ୍କ ସଭାପତିତ୍ୱରେ ଉଦ୍ଯାପିତ ଶିବିରରେ ମୁଖ୍ୟ ଅତିଥି ଭାବେ ନାବାର୍ଡ ଜିଲ୍ଲା ମୁଖ୍ୟ ସୁବ୍ରତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ହେସାର ସଭାପତି ସି ସୀତାରାମ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବ୍ରହ୍ମ ବରଦା ଶାଖା ମୁଖ୍ୟ ପରିଚାଳକ ସୌମ୍ୟରଞ୍ଜନ ସାହୁ, ମିଶନ ଶକ୍ତି ମଣ୍ଡଳ ସଭାପତି ସଂଗ୍ରାମ ବେହେରା, ହୃଦୟ ରଞ୍ଜନ ସାହୁ, ବିବେକାନନ୍ଦ ମିଶ୍ର, ଗୋଳକୁଣ୍ଡ ସମିତି ସଭ୍ୟ ଅଶୋକ ଜେନା ପ୍ରମୁଖ ଯୋଗଦେଇ ବରୀ ବ୍ଲକର 100 ଏସ୍ଏଚ୍ଜି ସେଣ୍ଟରକୁ ନେଇ ସଦସ୍ୟମାନେ ତାଲିମ ନେଇଥିଲେ। ଅତିଥିମାନେ ସେମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶିକ୍ଷିକା ସୁନିତା ଜେନା, ବିଷ୍ମ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ। 15 ଧରି ଚାଲିଥିବା ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ବିଶେଷ କରି ବରୀ ଓ ଏହାର ଆଖପାଖ ଅଞ୍ଚଳ ଚିନାବାଦାମ ଚାଷ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ଅମଳ ସମୟରେ ଚାଷୀଙ୍କଠାରୁ କମ୍ ଦାମରେ ଚିନାବାଦାମ ସଂଗ୍ରହ କରିପାରିବା ସହ ପରୋକ୍ଷରେ ଚାଷୀମାନେ ବିଶେଷ ଉପକୃତ ହୋଇପାରିବେ। ଏହି ଶିବିରକୁ ସ୍ଥାନୀୟ ମହିଳାମାନେ ଉଚ୍ଚ ପ୍ରଶଂସା କରିଛନ୍ତି। କେମିତି ତେଲ ଉତ୍ପାଦନ କରିକି ସେ ନିଜେ ନିଜେ ସ୍ୱାବଲମ୍ବୀ ହୋଇକି ନିଜ ଘରକୁ ଆଉ ନିଜ ଆଗ ଆସନ୍ତା ଜେନେରେସନ୍କୁ କେମିତି ସେମାନେ ଆଗକୁ ନିଖର କରିବେ ସେୟାକୁ ତାଙ୍କୁ ଆମେ ତାଙ୍କୁ ଟ୍ରେନିଂ ଦିଆହେଇଛି। ଆଉ କେମିତି ବାଦାମ ଚାଷ ହୋଇକି ତେଲ ଉତ୍ପାଦନ ହେବ, କେମିତି ବିକ୍ରି କରିବେ, କେମିତି ଆବେଦନ କରିବେ, ସେଇ ଜିନିଷରେ ତାଙ୍କୁ ଆମେ ତାଲିମ ଦେଇଥିଲୁ। ୱି ୱିଥ୍ ଆସୋସିଏସନ୍ ଅଫ୍ ନାବାର୍ଡ ଅଣ୍ଡର ନାବାର୍ଡ୍ସ ଗ୍ରାଣ୍ଟ ସ୍କିମ୍ ହାଭ୍ କଣ୍ଡକ୍ଟେଡ୍ ଅ ଟ୍ରେନିଂ ଫର୍ ସେଲ୍ଫ ହେଲ୍ପ ଗ୍ରୁପ୍ ଇନ୍ ଗୋଲକୁଣ୍ଡ ପଞ୍ଚାୟତ where the panchayat president has supported us a lot for helping this. Our aim is to create livelihood to women, at least 100 women to start with. We have given training on to them for manufacture of cold pressed groundnut oil. We would like to help them in marketing of the same as well as helping them get linkage with the bank for finance and other things. HESA wants to handhold ଦ ରୁରାଲ ଫୋକ୍ସ, ଦ୍ୟାଟ୍ ଇଜ୍ ଆୱାର ମିଶନ୍ କନେକ୍ଟିଂ ଭାରତ ଫିଜିଟେ। କାର୍ଯ୍ୟକ୍ରମଟା ଯେଉଁ ହେଇଛି ଏଇଟା ଆପଣଙ୍କର ମହିଳା ଗୋଷ୍ଠୀଙ୍କ ପାଇଁ ହେଇଛି ପ୍ରଥମ କଥା। ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା କି ଗୋଷ୍ଠୀମାନଙ୍କୁ ଜୀବିକା ଉନ୍ନୟନ ପ୍ରତି ଗୋଟିଏ ତାଲିମ ଦିଆଯିବ ଏବଂ ତାଲିମ ସଙ୍ଗରେ ସେମାନଙ୍କର ଶେଷ ତାଲିମ ସରିଗଲା ପରେ ସେମାନେ ଯେମିତି କାର୍ଯ୍ୟରତ ହେଇପାରିବେ ଗୋଟେ ଧନ୍ଦାମୂଳକ କାର୍ଯ୍ୟରେ, ତାରି ଉପରେ ଆମେ ଗୋଟେ ଧାର୍ଯ୍ୟ କରିଛୁ କି ଗୋଟେ ଥଣ୍ଡା ତାପିତ ବାଦାମ ତେଲର ବ୍ୟବସ୍ଥା କରାହେବ ମେସିନ୍ର, ଯେଉଁଟାକି ସେମାନେ ଟ୍ରେନିଂ ନେଇସାରିଲା ପରେ ନିଜେ ସେମାନେ ବ୍ୟବହାର କରିକି ତାଠାରୁ 2 ରୋଜଗାର କରିପାରିବେ ଏବଂ ନିଜେ ରୋଜଗାରକ୍ଷମ ହୋଇପାରିବେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରମ୍ଫା ପଞ୍ଚାୟତ ଅନ୍ତର୍ଗତ ପଘେରା ଗ୍ରାମର ରମେଶ ମଲ୍ଲିକଙ୍କ ଗୁହାଳ ସହ 2 ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡରେ ରମେଶଙ୍କର ଟଙ୍କା ପଇସା ସହିତ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି ଓ ଗୁହାଳରେ ଥିବା 3 ଗାଈ ପୋଡ଼ି ହୋଇ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡକୁ ଗ୍ରାମବାସୀମାନେ ଆୟତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ରମେଶ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀ ଲୋକ। ବରୀ ତହସିଲଦାର ମାନସ ରଞ୍ଜନ ବୋଇ ଘଟଣାସ୍ଥଳରେ ପହଞ୍ଚି ପାଲ ଓ ଏକ କିଟ୍ ଦେଇଛନ୍ତି ଓ ତଦନ୍ତ ପରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିପରି ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବିଜେଡି ଯୁବ ସଭାପତି ଅଶୋକ ସାମଲ, କଂଗ୍ରେସ ନେତା ଦିଲୀପ ସାମଲ ପ୍ରମୁଖ ପହଞ୍ଚି ରମେଶଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ରମେଶଙ୍କ ପରିବାର ହାଡ଼ଭଙ୍ଗା ସ୍ଥିତରେ ପର ଘରେ ଆଶ୍ରୟ ନେଇଛନ୍ତି। ତେଣୁ ତୁରନ୍ତ ରମେଶଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୌଦ୍ୱାର ସହରର ଉନ୍ନତି ପାଇଁ ଆଜି ରାଜ୍ୟ ସରକାରଙ୍କ 5G ଓ ମୁକ୍ତା ଯୋଜନାରେ ବିଭିନ୍ନ ଲୋକହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ପିରୁପା ବ୍ୟାରେଜ୍ ପାଖରେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଛାତ୍ର ଗୋଷ୍ଠୀ ମଧ୍ୟରେ ବିଭାଜନ ହୋଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ତରବରିଆ ଭାବେ ମନ୍ତ୍ରୀ ବିଭିନ୍ନ ପ୍ରକଳ୍ପରେ ଯୋଗ ଦେଇଥିଲେ। ଚୌଦ୍ୱାର ସହରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ ପହଞ୍ଚିବା ସମୟରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଶତାଧିକ ମହିଳା ଓ ପୁରୁଷ ଘେରିବା ସହିତ ଏକ ଲିଖିତ ଅଭିଯୋଗ କରିଥିଲେ। ଇନ୍ଦ୍ରନୀ ପାଟନା ପଞ୍ଚାୟତର ଭିତ୍ତିଭୂମିରେ ତିଆରି କରାଯାଇଥିବା ପ୍ରକଳ୍ପ କେବଳ ଚୌଦ୍ୱାର ପୌରପାଳିକାର 19 ୱାର୍ଡରେ ବସବାସ କରୁଥିବା ଲୋକେ ଉପକୃତ ହୋଇପାରିବେ, ଯାହା ପଞ୍ଚାୟତବାସୀ ଏଥିରୁ
वंचित होती। दीप तल अंधार सदृश यह कार्य लोक मर्माहत कर प्रश्न पचार मंत्री पूर्वतन विधायक डॉक्टर प्रभात रंजन मिश्र कौन संतोषजनक उत्तर नदे कड़ा सुरक्षा भितर गाड़ी फेरी जाते। आगामी दिन में जदि समस्या समाधान न हुए तेज जन आंदोलन मुंड टेकबे चेतावनी। कटक चौदार मलकुमार महापात्र रिपोर्ट डीटीवी ओडिया। कटक कमिश्नर पुलिस तरफ एक पुलिस फांडी उद्घाटित हो जाए। कटक भुवनेश्वर सीपी सौमेन्द्र प्रियदर्शी यहाँ फिताकटे उद्घाटन करते। फांडी लालबाग थाना अधीन चलो। कटक कमिश्नर पुलिस समस्त अधिकारी तथा निकटे समस्त साहिर संपादक तथा मुरबी उपस्थित रही। पुलिस फांडी बड़ सुदृश्य बिल्डिंग हेल्ले सब सुविधा कथा ये आम पुलिस भाई मैंने रही रही कम करेंगे और निश्चित भाव में अंचल पुलिस आहरी इम्प्रूव हम यहाँ मोर दृढ़ विश्वास। आप देखिए आम निकट अतीत माननीय मुख्यमंत्री दुईट थाना उद्घाटन कले 42 मोजा बहुत पुराणा डिमांड थी। आम साइबर थाना आउ इकोनोमिक अफेन्स थाना को संपूर्ण सक्रिय करिवार प्रचेषा चली रही। आगामी दिन में भी आहरी किसी प्रोजेक्ट अच्छी किसी थानार नूतन बिल्डिंग कम सरी आसला जोटा भी अति शीघ्र आम उद्घाटन करूँ। तेणु आम जो द्वैत नगरी में कटक सहर सहस्राब्दर सहर ये पुलिस इम्प्रुवमेंट करने कमिशनरेट पुलिस सबुबले प्रतबद्ध। आम सबुबले चेष्टा करूँ इनफ्रास्ट्रक्चर केमती बढ़व आमर जो पुलिस भाई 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 भी मैंने केमी भल रे कहीं भल रे भल कम करती आम प्राथमिकता रही। सर साइबर थाना जो करा सर के दूर हेल्पफुल साइबर थाना देखो थाना आरंभ होती थानार गठन देखिए आगामी दिन में एक्सपर्ट 6 जन एक्सपर्ट थाना रेबे कहीं आम सब कहते कंटाक्टलेस और बॉर्डरलेस क्राइम को डिटेक्ट करवाक एक्सपर्टाइज दरकार किसी मात्र आम अभिगत ट्रेनिंग पाई कि थे जितेबले पूरा प्रॉपर कलेबर में थानाटा कार्यक्षम हम थाना जस्ट कार्यक्षम हवा आरंभ हो मोर लेस हेल्प डेस्क चली। तेणु थे जितेबले आम साइबर एक्सपर्ट हायर करूँ जोटा सरकार निर्देश दे सारी थे से मैंने कार्यक्रम हो गले आपड़ देखिए साइबर अपराधर नियंत्रण क्षेत्र में सचेतनता क्षेत्र में आहरी पुलिस आगे। कटकु जावेद अहमद रोहन अग्रवाल रिपोर्ट डीटीवी ओडिया। खबर शेष करने पूर्व नजर पकाइबा हेडलाइंस उपरे। भुवनेश्वर सबुठारु बड़ मार्केट बंद एबे खोलिबनी मार्केट बिल्डिंग बीएमसी और पुलिस सह व्यवसाय संघर आलोचना विफल। आज आरंभ होइछि मैट्रिक समेटिव वन परीक्षा। कोरोना कटकणा भितर आरंभ होइछि परीक्षा 3093 केन्द्र रे होइछि प्रस्तुति। ओबीसी संरक्षण दाबी नहीं राज्य रास्तारे राजनीति। बलांगीर ओबीसी मोर्चा पक्षरु जिलापालंकु दाबीपत्र पंचायत संरक्षण रे संरक्षणकु नै दाबी। आज खबर को एठ रखुछि नमस्कार। डीटीवी ओडिया देखिवा पाई सब्सक्राइब करंतु एवं बेल आइकन को मध्य दबाई दियंतु।